ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ଆଜି ରୋଷେଇବାସ ଆରମ୍ଭ ହୋଇଗଲାଣି। ଆଉ ଏଇଠି ଆଳୁ ଆମର ସିଝା ହେଉଛି। ଏଠି ଡାଲି ବି ହେଇସାରିଲାଣି, ଖାଲି ଡାଲିଟା ଛୁଙ୍କ ହେଇନି। ଆଉ ସକାଳୁ ସକାଳୁ ଆମର ସବୁ ଆଜି ରୋଷେଇ ହେଉଛି। ଦେଖନ୍ତୁ, ଏଇଟା ମାଛ ମୁଣ୍ଡ ଆଉ ଚୁଙ୍ଗୁଡ଼ି ପଡ଼ିକି ପୋଇ ଘାଣ୍ଟ ହେବ। ପୋଇ ପଡ଼ିକି ଘାଣ୍ଟ ହେବ। ଏଠି ପୋଇ ପତ୍ର ଥୁଆ ହେଇଛି, ବାଇଗଣ, ଆଉ ଏଇଠି ସବୁ ପରିବା ଭଜା ହେଇଯାଇଛି। ଆଜି ଆମର ଛେଚା ମସଲାରେ ତରକାରୀ ହେବ। ଆଜି ସୋରିଷ ମସଲା ଦିଆ ହେଇକିନା ହେଇଥାନ୍ତା, ହେଲେ କରେଣ୍ଟ ପଳେଇଲା, ଆମେ ଜାଣିପାରିଲୁନି କରେଣ୍ଟ ପଳେଇଲା। ସେଥିପାଇଁ ଆଜି ଅଦା ରସୁଣ ଛେଚା ହେଇଛି। ଆଉ ଏଇଠି ପିଆଜ ଦେଖନ୍ତୁ, ପିଆଜ ଟମାଟୋ ପକେଇକି ଭାଜୁଛି ମୁଁ ଲାଲ ପୁରା ହେବା ପର୍ଯ୍ୟନ୍ତ। ଏବେ ଛେଚା ମସଲା ପକେଇଦେବା। ହେଇଗଲାଣି ଦେଖନ୍ତୁ। ଆଉ ଏଇସବୁ ଆମର ହେଉଛି ଆଜି। ଯେହେତୁ 12ଟା ପରେ ଗ୍ରହଣ, ମାନେ ପାକ ତ୍ୟାଗ ହେବ 12ଟା, ପାକ ତ୍ୟାଗ ହେବ 12ଟା ପରେ। ଦେଖନ୍ତୁ, ଆମର ଭାତ ରୋଷେଇ ସରିଲା। ରାତି ପାଇଁ ବି ଆଜି ରୋଷେଇ ହେଉଛି, ଏବେ ଶୀଘ୍ର ହେଇଯିବ। ଆଉ ରାତି ପାଇଁ ପରଟା ହେବ, ଆଳୁ କଷା ହେବ। ସେଥିପାଇଁ ଆଳୁ ଏଠି ବସିଛି ଅଲରେଡ଼ି। ଆଉ ଏଇଠି ଆମର ଅଟା ଚକଡ଼ା ହେଇଗଲାଣି। ଅଟା ଚକଡ଼ା ହେଉଛି, ଯେହେତୁ ଆଜି ରାତିରେ କିଛି ହେବନି, ଅଟା ଚକଡ଼ା ହେଉଛି। ଅଟା ଚକଡ଼ା ସରିଲା ପରେ ଆଉ ଦିନ ରୋଷେଇ ସରିଲା ପରେ ଯାହା ହେବ ସବୁ। ଆଉ କ'ଣ ହେବ ଆଜି ରାତିରେ? ପରଟା, ଆଳୁଦମ। ଆଳୁଦମ ନା ଆଳୁ କଷା? ଯାହା ବି ହେଲେ ହେଇଯିବ। ଦେଖନ୍ତୁ, ଦେଖିବା ଆଜି ଗୁଡୁଲୁ କ'ଣ କରୁଛି। ଏଠି କ'ଣ କରୁଛ ତମେ? ହେଁ, ଏଇଟା କ'ଣ ବନେଇଛ ମାମା? ଏଇଟା କ'ଣ ବନେଇଛ? ଆଇସ୍କ୍ରିମ୍। ଏମିତିଆ ଇଏ ଗୋଟେ ପିଲା ଖାଇ ଖାଇକି ଆଇସ୍କ୍ରିମ୍ ଏତେ ଥଣ୍ଡା ହେଇଛି। ତାକୁ ଆଇସ୍କ୍ରିମ୍ ଏବେ 2 ଦିନ ହେଲାଣି ଦିଆହେଉନି ବୋଲି ଇଏ କ'ଣ କରିଛି ଏଠି? ଇଏ କ'ଣ ଧନ? ହେଁ, ଦେଖୁଛନ୍ତି ସାଙ୍ଗମାନେ, କ'ଣ ବନେଇଛି ଏଠି? ଆଇସ୍କ୍ରିମ୍ ବନେଇଛି। ଏମିତି ଆଇସ୍କ୍ରିମ୍ କିଏ ବନେଇ ପାରିବେ? ମୁଁ ଭାବୁଛି ମୋ ଧନ ପାଠ ପଢ଼ୁଛି, ଦେଖିଲା ବେଳକୁ ଏଇଠି ଆଇସ୍କ୍ରିମ୍ ବନଉଛି। ଦେଖନ୍ତୁ ସାଙ୍ଗମାନେ, ମସଲା ମସଲି କଷେଇ ଦେଇକି ଆଗ ତରକାରୀଟା ସାରିଦେବା, ତାପରେ ରାତି ପାଇଁ ରୋଷେଇ ଆରମ୍ଭ କରିବା। ପୋଇ ଆଉ ଚିଙ୍ଗୁଡ଼ି ମାଛ ମୁଣ୍ଡ ଘାଣ୍ଟ କାହାର ସବୁ ଛେଚା ମସଲାରେ କୁଆଡ଼େ କୁଆଡ଼େ ହୁଏ, ଟିକେ କମେଣ୍ଟରେ କହିବେ। ଆମର କରେଣ୍ଟ ନାହିଁ ବୋଲି ଆଜି ଛେଚା ମସଲାରେ ହେଉଛି। କେମିତି ଲାଗିବ ଆମେ ବି ଜାଣିନୁ। ଦେଖନ୍ତୁ, ରାତି ପାଇଁ ଆମର ସବୁ ରୋଷେଇ ଚାଲିଛି ଏବେ। ପରଟା ବେଲା ସବୁ ସରିଗଲାଣି। ଆଉ ସେ ସେପଟେ ପରଟା ସେକୁଛି ଆଉ ମୁଁ ବେଲୁଥିଲି। ଦେଖନ୍ତୁ, ଆପଣମାନଙ୍କ ଘରେ ରାତିରେ ସବୁ କ'ଣ କ'ଣ ହେଇଛି ଖାଇବା ପାଇଁ, କମେଣ୍ଟରେ କହିବେ। ଆମର ପରଟା ହେଉଛି। ଏଇଟା ହେଉଛି ଆମର ଆଳୁ ତରକାରୀ ଆଉ ରାତିରେ ପରଟା। ଚାଲନ୍ତୁ ସାଙ୍ଗମାନେ, ଖାଇବା। ଏଇଟା ଦେଖନ୍ତୁ, ସ୍ପେଶାଲ ଆଜି ପୋଇ, ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେଇଛି। ଆଉ ଏଇଟା ତ ଗରମ ଭାତ, ଏଇଟା ଡାଲି, ଆଉ ଏଇଠି କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ। ଏଇଟା ଟିକେ ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ ସୁନ୍ଦର ହେଇଛି ପଖାଳଟା। କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ସବୁ ଆଦେହରେ ଅଛି, ମାନେ ମିକ୍ସ ହେଇକି ଖିଆ ହେଉଛି। ବହୁତ ଟେଷ୍ଟି ଏଇଟା ଲାଗିବ। ଚାଲନ୍ତୁ ଖାଇବା। ପୁରା ୟମ୍ମି। ଘାଣ୍ଟଟା ଭଲ ଲାଗୁଛି।